ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୋର ସର୍ବପ୍ରଥମେ ମୋର ନମସ୍କାର। ସରକାର ଯେନ୍ ଯୋଜନା ମାନେ ବାହାର କରୁଛନ୍ ସେ ଯୋଜନା ମାନଙ୍କୁ ଲୋକମାନଙ୍କର ପାଖେ ମୁଇଁ ପହଞ୍ଚାମି। କାର୍ କେନ୍ ଜାଗାରେ ରାସ୍ତା ହେଲା, କେନ୍ ଜାଗାରେ ଲାଇଟ୍ ନେଇନ, କେନ୍ ଜାଗାରେ ସ୍କୁଲ ନେଇନ, କେନ୍ ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନେଇନ, ସେମାନଙ୍କର ପାଖକେ ଯାଇକରି ମୁଇଁ ସେ କାମ ସରକାର ଯେନ୍ ଯୋଜନା ମାନେ ବାହାର କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଲୋକମାନଙ୍କର ପାଖକେ ମୁଇଁ ପହଞ୍ଚାମି। ଦେଖୁନ୍ ଆମର ଯେ କି ଥିଲେ ମିଥିଲା ମାଝି ଭାଇସ୍ ଚେୟାରମ୍ୟାନ୍ ଯାହାକି ଆମେ ବାଛିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକେ ବି ବାଛିଛନ୍, ନିଶ୍ଚିତ ଭାବରେ ତାଙ୍କର ସମାଜସେବା ପ୍ରତି ମନୋବୃତ୍ତି ଅଛେ। ଆଉ ସେ ଗଦା ବିଗତ ଥର ସରପଞ୍ଚ ବି ଥିଲେ, ସେଥିର୍ଲାଗି ତାକୁ ଆଜି ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମନୋନୀତ କରିଛନ୍, ଆଉ ନିର୍ଦ୍ୱନ୍ଦରେ ନିର୍ବାଚିତ ହେଇଛନ୍। ନିଶ୍ଚିତ ଭାବରେ ଦେଖୁନ୍ ଆମକୁ ଯେହେତୁ ବଲାଙ୍ଗୀର ଜିଲ୍ଲାର ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍, ଆମେ ସହରରୁ ଗାଁ ପ୍ରତ୍ୟେକ ସମସ୍ୟା ଦୂର କରିବାର ଲାଗି ଚେଷ୍ଟା କରମୁ। ଯେନ୍ଟା ଆମର ମୁଖ୍ୟ ସମସ୍ୟା ଅଛେ ତାର୍ ଭିତରେ ଆମର ମାନେ ଜନସାଧାରଣଙ୍କର ସବୁ ସୁଖେ ଦୁଃଖେ ସାମିଲ ହେଇକରି ସବୁ ସମସ୍ୟା ଦୂର କରିକି ବଲାଙ୍ଗୀରର ବିକାଶ ଓ ଉନ୍ନତି ନିଶ୍ଚିତ ଭାବରେ କରମୁ।